ଗୁଣୁପୁରରେ ପଲ୍ସର ବାଇକ୍ ଆତଙ୍କ। 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଗୁଣୁପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ବଳରାମ ମହାପାତ୍ର ନାମକ ଜଣେ ସରକାରୀ କର୍ମଚାରୀ ନିଜ ଝିଅ ବିବାହ ଋଣ ପରିଶୋଧ ନିମନ୍ତେ ଆଜି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ମୋଟର ସାଇକେଲ ଡିକିରେ ରଖି ଘର ଅଭିମୁଖେ ଯାଇଥିଲେ। ଘର ପାଖରେ ମୋଟର ସାଇକେଲ ରଖି ଡିକିରୁ ଟଙ୍କା ବାହାର କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବିପରୀତ ଦିଗରୁ ଆସି ବଳରାମ ମହାପାତ୍ରଙ୍କ ଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଯାଇଥିଲେ। ଏନେଇ ବଳରାମ ଗୁଣୁପୁର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ୍ ଓ ଅନ୍ୟାନ୍ୟ ଆଧାର ନେଇ ତଦନ୍ତ ଆରମ୍ଭ କରିଛି। ମହାପାତ୍ର। ମୁଁ ଆମର ଝିଅର ବାହାଘର ବିଷୟ ନେଇ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗୁଣପୁର ଶାଖାଠାରୁ 2 ଲକ୍ଷ ଟଙ୍କା ବାହାର କରି ଘରକୁ ଯାଉଥିଲି ମୋ ବାଇକ୍ ଯୋଗେ। ବାଇକ୍ଟି ରଖି ମୋ ଡିକିରୁ ଟଙ୍କା ବାହାର କରିକି ନେଲା ବେଳକୁ ଦୁଇ ଜଣ ଘର ନିକଟରୁ ଆଗ ଛୁଆର ବାଇକ୍ ଯୋଗେ ଆସି ଝାମ୍ପି ନେଇ ଚାଲିଗଲେ। ଏନେଇ କୋଉଠି ଅଭିଯୋଗ କରିଛନ୍ତି? ଏହି ବିଷୟ ନେଇ ମୁଁ ମଧ୍ୟ ଆମର ଗୁଣୁପୁର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ଲିଖିତ ଅଭିଯୋଗ ବି ଜଣାଇଅଛି। ସେ ବିଷୟ ସେ ମୁଁ ତଦନ୍ତ କରି କହିବି ବୋଲି ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।